ନମସ୍କାର। କଳ୍ପନା କରନ୍ତୁ ତ ଆପଣ କୁରୁକ୍ଷେତ୍ରର ଭୀଷଣ ଯୁଦ୍ଧଭୂମିରେ ଠିଆ ହୋଇଛନ୍ତି। ଗୋଟିଏ ପଟେ ଆପଣଙ୍କର କର୍ତ୍ତବ୍ୟ ଆଉ ଅନ୍ୟପଟେ ନିଜର ପ୍ରିୟଜନ। ଏମିତି ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ମହାଯୋଦ୍ଧା ଅର୍ଜୁନ। ଆଉ ସେହିଠାରେ ଭଗବାନ କୃଷ୍ଣ ତାଙ୍କୁ ଦେଇଥିଲେ ଆତ୍ମାର ଅମରତା ବିଷୟରେ କିଛି ଅମୂଲ୍ୟ ଜ୍ଞାନ। ତେବେ ଆସନ୍ତୁ ଆଜି ସେହି ଦିବ୍ୟ ଜ୍ଞାନର ଗଭୀରତାକୁ ବୁଝିବା, ଯାହା କେବଳ ଅର୍ଜୁନଙ୍କ ପାଇଁ ନୁହେଁ ବରଂ ଆମ ସମସ୍ତଙ୍କ ଜୀବନ ପାଇଁ ଏକ ମାର୍ଗଦର୍ଶକ। ଆଚ୍ଛା, ଭାବନ୍ତୁ ତ, ମୃତ୍ୟୁ ପାଇଁ ଶୋକ କରିବା କ'ଣ ସତରେ ଠିକ୍? ଏହି ପ୍ରଶ୍ନ ଆମ ସମସ୍ତଙ୍କ ମନକୁ କେବେ ନା କେବେ ଆନ୍ଦୋଳିତ କରିଥାଏ। ଭଗବାନ କୃଷ୍ଣ ଏହି ଜଟିଳ ପ୍ରଶ୍ନର ସମାଧାନ କେତେ ସରଳ ଆଉ ଗଭୀର ଯୁକ୍ତି ଦେଇ କରୁଛନ୍ତି, ଆସନ୍ତୁ ଦେଖିବା। କୃଷ୍ଣଙ୍କ ଯୁକ୍ତିର ଆରମ୍ଭ ବହୁତ ଚମତ୍କାର। ସେ ପ୍ରଥମେ କୌଣସି ଆଧ୍ୟାତ୍ମିକ କଥା କହୁନାହାନ୍ତି, ବରଂ ଏକ ନିରପେକ୍ଷ ତର୍କରୁ ଆରମ୍ଭ କରୁଛନ୍ତି। ଆସନ୍ତୁ ଦେଖିବା ଦ୍ୱିତୀୟ ଅଧ୍ୟାୟର 26ତମ ଶ୍ଲୋକ। ଅଥ ଚୈନମ୍ ନିତ୍ୟଜାତମ୍ ନିତ୍ୟମ୍ ବା ମନ୍ୟସେ ମୃତମ୍ ତଥାପି ତ୍ୱମ୍ ମହାବାହୋ ନୈନମ୍ ଶୋଚିତୁମର୍ହସି। 26। ଏଠି କୃଷ୍ଣଙ୍କ ଯୁକ୍ତିର ଶୈଳୀ ଦେଖନ୍ତୁ। ସେ କହୁଛନ୍ତି, ହେ ଅର୍ଜୁନ, ଚାଲ କିଛି ସମୟ ପାଇଁ ମାନିନେବା ଯେ ତୁମେ ଆତ୍ମାକୁ ବିଶ୍ୱାସ କରୁନାହଁ। ଭାବିନିଅ ଯେ ଜୀବନ କେବଳ କିଛି ରାସାୟନିକ ପ୍ରକ୍ରିୟାର ଫଳ। ତଥାପି ସେ କହୁଛନ୍ତି, ଏହି ଦୃଷ୍ଟିକୋଣରୁ ବି ଦୁଃଖ କରିବାର କୌଣସି କାରଣ ନାହିଁ। ତେଣୁ କଥାଟା ହେଲା, ଆପଣ ଯେଉଁ ଦୃଷ୍ଟିକୋଣରୁ ଦେଖନ୍ତୁ ନା କାହିଁକି, ବୈଦିକ ହେଉ କି ଭୌତିକବାଦୀ, କୃଷ୍ଣଙ୍କ ମତରେ ଅର୍ଜୁନଙ୍କ ଶୋକର କୌଣସି ଆଧାର ନାହିଁ। ଯଦି ଶରୀରଟା କେବଳ କିଛି ରାସାୟନିକ ପଦାର୍ଥ, ତେବେ ତାହା ନଷ୍ଟ ହେଲେ ଦୁଃଖ କାହିଁକି? ଠିକ୍ ଅଛି। ଏବେ ଭୌତିକବାଦୀ ଯୁକ୍ତିକୁ ପଛରେ ରଖି କୃଷ୍ଣ ଆଗକୁ ବଢ଼ୁଛନ୍ତି ଏବଂ ଜୀବନର ଏକ ସାର୍ବଜନୀନ ସତ୍ୟ ବିଷୟରେ କହୁଛନ୍ତି, ଯାହାକୁ କେହି ବି ମନା କରିପାରିବେ ନାହିଁ। ଏହା ଆସୁଛି ଦ୍ୱିତୀୟ ଅଧ୍ୟାୟର 27ତମ ଶ୍ଲୋକରେ। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁର୍ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। 27। ଏହି ଶ୍ଲୋକଟିର ଅର୍ଥ ବହୁତ ସ୍ପଷ୍ଟ। ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ତ ନିଶ୍ଚିତ, ଆଉ ଯିଏ ମରିଛି ତାର ପୁଣି ଜନ୍ମ ହେବା ବି ସେତିକି ନିଶ୍ଚିତ। ଏହା ଏକ ଅବିରତ ଚକ୍ର, ଠିକ୍ ଋତୁ ପରିବର୍ତ୍ତନ ଭଳି। ତେଣୁ ମୂଳ କଥା ହେଲା, ଯେତେବେଳେ ଜନ୍ମ ଆଉ ମୃତ୍ୟୁର ଏହି ଚକ୍ରକୁ ଆମେ ଅଟକାଇ ପାରିବା ନାହିଁ, ସେତେବେଳେ ନିଜର କର୍ତ୍ତବ୍ୟ ପାଳନ କଲାବେଳେ ଏହି ଅପରିହାର୍ଯ୍ୟ ସତ୍ୟ ପାଇଁ ଦୁଃଖ କରିବାଟା କେବଳ ବୃଥା। ଏବେ ଆମ ମନରେ ପ୍ରଶ୍ନ ଆସିପାରେ, ଆଚ୍ଛା, ତାହେଲେ ଜନ୍ମ ପୂର୍ବରୁ ଆମେ କେଉଁଠି ଥିଲୁ ଆଉ ମୃତ୍ୟୁ ପରେ କୁଆଡ଼େ ଯିବା? କୃଷ୍ଣ ଏହାର ଉତ୍ତର ଦେଉଛନ୍ତି ଦ୍ୱିତୀୟ ଅଧ୍ୟାୟର 28ତମ ଶ୍ଲୋକରେ। ଅବ୍ୟକ୍ତାଦୀନ୍ ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତ ନିଧାନାନ୍ୟେବ ତତ୍ର କାପରିଦେବନା। 28। ଏହି ଧାରଣାଟି ବହୁତ ଗଭୀର। ଦେଖନ୍ତୁ, ସବୁ ଜୀବ ଜନ୍ମ ପୂର୍ବରୁ ଅବ୍ୟକ୍ତ ଥିଲେ, ମାନେ ଅପ୍ରକାଶିତ। ଜୀବନକାଳରେ ସେମାନେ ବ୍ୟକ୍ତ ବା ପ୍ରକାଶିତ ହୁଅନ୍ତି, ଆଉ ମୃତ୍ୟୁ ପରେ ପୁଣି ସେହି ଅବ୍ୟକ୍ତ ଅବସ୍ଥାକୁ ଫେରିଯାଆନ୍ତି। ଆମେ କେବଳ ମଝିର ଏହି ଛୋଟ ଦୃଶ୍ୟମାନ ସମୟକୁ ଦେଖି ଦୁଃଖ କରୁ। ଆମେ ସମସ୍ତେ ବିଜ୍ଞାନରେ ପଢ଼ିଛେ, ଶକ୍ତିକୁ ସୃଷ୍ଟି କିମ୍ବା ବିନାଶ କରାଯାଇପାରେ ନାହିଁ, କେବଳ ତାର ରୂପ ବଦଳେ। କୃଷ୍ଣ ଠିକ୍ ସେହି ତତ୍ତ୍ୱକୁ ଆଧ୍ୟାତ୍ମିକ ସ୍ତରରେ ବୁଝାଉଛନ୍ତି। ଯଦି କିଛି ପ୍ରକୃତରେ ହଜିଯାଉନାହିଁ, କେବଳ ରୂପ ବଦଳାଉଛି, ତେବେ ଆମେ କାହିଁକି ଏତେ ଶୋକ କରୁଛେ? ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ତତ୍ତ୍ୱ ଏତେ ସରଳ ଆଉ ଯୁକ୍ତିଯୁକ୍ତ, ତେବେ ଅଧିକାଂଶ ଲୋକ ଏହାକୁ ସହଜରେ ବୁଝିପାରନ୍ତି ନାହିଁ କାହିଁକି? ଏହାର କାରଣ କୃଷ୍ଣ ଦ୍ୱିତୀୟ ଅଧ୍ୟାୟର 29ତମ ଶ୍ଲୋକରେ ବୁଝାଉଛନ୍ତି। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ୍ ବଦତି ତତୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିଦ୍। କଥାଟା ହେଲା, ଆତ୍ମା ଏକ ଆଶ୍ଚର୍ଯ୍ୟ। କେହି ଏହାକୁ ଆଶ୍ଚର୍ଯ୍ୟ ହୋଇ ଦେଖନ୍ତି, କେହି ଏହାର ବର୍ଣ୍ଣନା କରନ୍ତି, ଆଉ କେହି ଏହା ବିଷୟରେ ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। କିନ୍ତୁ ଏତେ ସବୁ ପରେ ବି ଆତ୍ମାର ପ୍ରକୃତ ସ୍ୱରୂପ ଅଧିକାଂଶ ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଯାଏ। ଏହାକୁ ପୂରାପୂରି ବୁଝିବା ସହଜ ନୁହେଁ। ଏବେ କୃଷ୍ଣ ଏହି ସବୁ ଯୁକ୍ତିକୁ ଏକାଠି କରି ତାଙ୍କର ନିର୍ଣ୍ଣାୟକ ମତ ରଖୁଛନ୍ତି। ଆସନ୍ତୁ ଶୁଣିବା ଦ୍ୱିତୀୟ ଅଧ୍ୟାୟର 30ତମ ଶ୍ଲୋକ। ଦେହି ନିତ୍ୟମବଧ୍ୟୋऽୟଂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ଏଠାରେ ଦେହୀର ଅର୍ଥ ହେଉଛି ଶରୀର ଭିତରେ ବାସ କରୁଥିବା ଆତ୍ମା। ଆଉ ସେହି ଆତ୍ମା ହେଉଛି ନିତ୍ୟ ଅବଧ୍ୟ, ଅର୍ଥାତ୍ ଏହାକୁ କେବେ ହେଲେ ବଧ କରାଯାଇପାରିବ ନାହିଁ। ଏହା ସର୍ବଦା ଅବିନାଶୀ। ତେଣୁ ଏହି ସମସ୍ତ ଯୁକ୍ତିର ସିଧାସଳଖ ସିଦ୍ଧାନ୍ତ ହେଉଛି, ଯେହେତୁ ପ୍ରତ୍ୟେକ ଶରୀର ଭିତରେ ଥିବା ଆତ୍ମା ଅମର ଏବଂ ଅବିନାଶୀ, ତେଣୁ ହେ ଅର୍ଜୁନ, କୌଣସି ବି ଜୀବ ପାଇଁ ଶୋକ କରିବାର କୌଣସି ଆବଶ୍ୟକତା ନାହିଁ।
ଏହି ଯାତ୍ରାରେ ଆମ ସହିତ ଯୋଡ଼ି ହୋଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନକୋଷ ଏକ ବହୁଭାଷୀ ମଞ୍ଚ, ଯେଉଁଠାରେ ଆମେ ଇଂରାଜୀ, ହିନ୍ଦୀ, ମରାଠୀ, ତାମିଲ, ଗୁଜରାତୀ ଏବଂ ବଙ୍ଗାଳୀ ଭଳି ଅନେକ ଭାଷାରେ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିଥାଉ। ଆଉ ଖୁବ୍ ଶୀଘ୍ର ଆହୁରି ଅନେକ ଭାଷା ମଧ୍ୟ ଯୋଡ଼ାଯିବ। ଆମର ଲକ୍ଷ୍ୟ ହେଉଛି ସନାତନ ଧର୍ମର ଅମୂଲ୍ୟ ରତ୍ନଗୁଡ଼ିକୁ ଆପଣଙ୍କ ପାଖରେ ଏକ ସରଳ, ସ୍ପଷ୍ଟ ଏବଂ ଅର୍ଥପୂର୍ଣ୍ଣ ଉପାୟରେ ପହଞ୍ଚାଇବା। ଆମ ଚ୍ୟାନେଲରେ ଆପଣଙ୍କୁ ଶ୍ରୀମଦ୍ ଭାଗବତମ୍, ଭଗବଦ୍ ଗୀତା, ମହାଭାରତ, ଲଲିତା ସହସ୍ରନାମ, ଦେବଥିନ୍ କୁରଲ, ମହାରାଷ୍ଟ୍ର ଓ ବଙ୍ଗଳାର ସନ୍ଥମାନଙ୍କ କଥା ଏବଂ ଆଦି ଶଙ୍କରଙ୍କ ଦିବ୍ୟ କାହାଣୀ ଉପରେ ଦୈନିକ ବିଶ୍ଳେଷଣ ମିଳିବ। ଯଦି ଆମର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଦୟାକରି ଜ୍ଞାନକୋଷକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଆମର ଦୈନିକ ଭିଡିଓ ବିଷୟରେ ସୂଚନା ପାଇପାରିବେ। ଆଉ ହଁ, ଏହି ଦିବ୍ୟ ଜ୍ଞାନକୁ ଲାଇକ୍ କରି ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଆମେ ସମସ୍ତେ ମିଶି ସନାତନ ଧର୍ମର ଏହି ଦୀପକୁ ସର୍ବଦା ଉଜ୍ଜ୍ୱଳ ରଖିବା। ଧନ୍ୟବାଦ।